ଏବଂ ବର୍ତ୍ତମାନ ଆଜି ମଧ୍ୟ ପାଗ ସମ୍ପୂର୍ଣ୍ଣ ଭାବରେ କହଳ ରହିଛି ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାତ କୋଟି ବ୍ଲକ୍ରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନୋଡାଲ୍ ଅଫିସର ଭାବରେ ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟିଏ ପଦକ୍ଷେପ ନିଆଯାଇଛି କାରଣ ଯଦି ଗଜପତି ଜିଲ୍ଲା ସବୁବେଳେ ଭୂସ୍କଳନ ଏବଂ ସମ୍ଭାବ୍ୟ ବାର୍ତ୍ତା ବାତ୍ୟା ଯଦି ହୁଏ ନିଶ୍ଚିତ କେଉଁଠି ନା କେଉଁଠି ଭୂସ୍କଳନ ହୁଏ ଏବଂ ଧାନ କ୍ଷତି ମଧ୍ୟ ଧାନ ବର୍ତ୍ତମାନ ଧାନ ପାଚିବା ସମୟ ଧାନ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି ଯେଉଁଥିପାଇଁ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ମଧ୍ୟ ଗୋଟିଏ ନୋଟିସ୍ ଜାରି କରାଯାଇଥିଲା ଯେଉଁଠି ଆଜି ଆଜି ଅର୍ଥାତ୍ ଅଙ୍ଗନବାଡ଼ି କେନ୍ଦ୍ର ପ୍ରାଇମେରୀ ଅପର ପ୍ରାଇମେରୀ ଏବଂ ହାଇସ୍କୁଲ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ସ୍କୁଲ ଖୋଲାଯାଇଛି ଶିକ୍ଷକମାନେ ଅଛନ୍ତି କିନ୍ତୁ ପିଲାଙ୍କୁ ସ୍କୁଲ ଆଜି ବନ୍ଦ ଅଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ପଦକ୍ଷେପ ସବୁ ନିଆଯାଇଥିଲା ନିଶ୍ଚିତ ଯଦି ବାତ୍ୟା ଭୂସ୍କଳନସ୍ଥଳୀ କଥା କୁହାଯାଉ ଏବଂ ନଦୀ କୁଳିଆ ଅଞ୍ଚଳ କଥା କୁହାଯାଉ ଯେଉଁ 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 ସ୍ଥାନରେ ସମ୍ପୂର୍ଣ୍ଣ ବର୍ଷା ହେଲେ ଭୂସ୍କଳନ ହେବାର ସମ୍ଭାବନା ଅଛି অৰ্থাৎ ৰা পূৰ্থ তিতলি মাহব্যা সময়ত ভূসন হৈছিল যি স্বতন্ত্ৰ ভাৱে জিলা প্ৰশাসন পক্ষ আছিলে জিতে ନିଶ୍ଚିତ ଭାବରେ ରଶ୍ମି ଯଉଳିବାରେ ପୂର୍ବରୁ ମଧ୍ୟ ଯଦି ତୁଆକୁ ତୁଆ ଯଦି ବର୍ଷା ଗୋଟେରୁ ଗୋଟେ କିମ୍ବା ଦୁଇ ଦିନ ଯଦି ବର୍ଷା ଯଦି ଲାଗି ରୁହେ ପାହାଡ଼ିଆ ପର୍ବତ ଅଞ୍ଚଳ ଗଜପତି ଜିଲ୍ଲା ହେଇଥିବା ଯୋଗୁଁ ପାଞ୍ଚଟି ବ୍ଲକ୍ ପୁରା ସମ୍ପୂର୍ଣ୍ଣ ଭୂସ୍କଳନ ହେବାର ସମ୍ଭାବନା ବେଶ୍ ଅଧିକ ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ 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 ସ୍ଥାନରେ ଭୂସ୍କଳନ ହେବାର ସମ୍ଭାବନା ରହିଛି ସେହି ସ୍ଥାନକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ମୁଁ ପ୍ରଥମେ ଦାଦା ଚିତ୍ର ଦେଖାଇବି ଯେଉଁଭଳି ଭାବରେ ଗତକାଲି ଏବଂ ଦୁଇ ଦିନ ଲଗାଣ ବର୍ଷା ଯେଉଁ ଝିପିଝିପିଆ ବର୍ଷା ଲାଗି ରହିଥିଲା ଚାଷ ଜମିର ଅବସ୍ଥା ଏହା ଯେଉଁଠି ଅମଳ କରିଥିଲା ଚାଷୀମାନେ ସେ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଶୋଇପଡ଼ିଛି ଆଉ ଯେଉଁ ଯେଉଁ କିଛି ସ୍ଥାନରେ ଚାଷୀ ମଧ୍ୟ କାଟି ଧାନ କାଟି ନିଜ ଅମଳ ଧାନକୁ ଉଡ଼ା କିମ୍ବା সুৰক্ষিত স্থানে ৰখি জিলা প্ৰশাসন পক্ষু অন্তত সেই চাছীমানক গোটেই গোটেই পলিথিন দিয়া যায় অন্তত যদি গদাম গৃহ যদি খোলা যায় ত'লে য'ত কিঞ্চিত মাত্ৰাছী ଚାଷ କରିଥିଲେ ଯେଉଁ ଅମଳ ଧାନ ତାକୁ ସୁରକ୍ଷିତ ସ୍ଥାନରେ ରଖିପାରିଥାନ୍ତେ କିନ୍ତୁ ଚାଷୀଙ୍କ ଗୋଟିଏ ସବୁଠୁ ବଡ଼ ଦୁଃଖ ଯେ ଜିଲ୍ଲା ପ୍ରଶାସନ କେବଳ ଯେଉଁ ସମୀକ୍ଷା ଏବଂ ବୈଠକ କରିବା ପାଇଁ ଯେଉଁଭଳି ସମୟ ବର୍ବାଦ କରୁଛି ଅନ୍ତତଃ ଚାଷୀଙ୍କ ପ୍ରତି ଟିକିଏ ଦରଜ ଥାନ୍ତା ଚାଷୀଙ୍କ ପ୍ରତି ଚିନ୍ତା କରିଥାନ୍ତା ଚାଷୀଙ୍କ ଅମଳ ଧାନ ସୁରକ୍ଷିତ ରଖିବା ପାଇଁ ଗୋଦାମ ଗୃହ ଖୋଲିଥାନ୍ତା ତାହେଲେ ଚାଷୀ ନିଶ୍ଚିତ ଏହାର ଲାଭବାନ ପାଇପାରିଥାନ୍ତେ যদি আপোনাক আম ভিটি ভাল লাগিলা তে আমল লাইকাৰ আৰু সবসক্ৰাইব কৰিব জমা বি ভুল